ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆପଣ ସମସ୍ତଙ୍କୁ ମୋର ସାଦର ପ୍ରଣାମ। ସୁନ୍ଦର ମୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଅଶେଷ ଶ୍ରଦ୍ଧାର ସହିତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହା ଏକ ନବନିର୍ମିତ ଚ୍ୟାନେଲ ଏବଂ ଏହି ଭିଡ଼ିଓଟି ମୋର ପ୍ରଥମ ଭିଡ଼ିଓ, ଯାହାକି ମୁଁ ମା ବୃନ୍ଦାବତୀଙ୍କ ଠାରୁ ଆରମ୍ଭ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ, ଆପଣ ଲାଇକ୍ଟି କରିଦେବେ, ସବସ୍କ୍ରାଇବ୍ କରିବେ ଏବଂ ଯେତେ ସମ୍ଭବ ଆପଣ ସେୟାର ମଧ୍ୟ କରନ୍ତୁ। ଏହି ଚ୍ୟାନେଲରେ ମୁଁ ପର୍ଯ୍ୟାୟକ୍ରମେ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ଲୋକକଥା, ଖାଦ୍ୟ, ପର୍ବପର୍ବାଣି ଏହି ସମସ୍ତ ଜିନିଷ ସେୟାର କରିବି। ମୁଁ ଆଶା କରୁଛି ଏଇ ଛୋଟିଆ ପ୍ରୟାସଟି ମୋର ସଫଳ ହେବ, ଆପଣ ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ମୋତେ ପ୍ରାପ୍ତ ହେବ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଏହି ଭିଡ଼ିଓଟି ମୋର ସର୍ବପ୍ରଥମ ଭିଡ଼ିଓ, ଯାହାକି ମୁଁ ମା ବୃନ୍ଦାବତୀଙ୍କ ଠାରୁ ଆରମ୍ଭ କରୁଛି। ମା ତୁଳସୀ ବା ବୃନ୍ଦାବତୀ ସନାତନ ଧର୍ମର ଏକ ମହତ୍ତ୍ୱପୂର୍ଣ୍ଣ ଅଂଶବିଶେଷ। ମାଙ୍କ ବିନା କୌଣସି ହିନ୍ଦୁ ଗୃହ ସମ୍ପୂର୍ଣ୍ଣ ନୁହେଁ। ମା ଆମ ସମସ୍ତଙ୍କ ଘର ଅଗଣାରେ ଶୋଭା ପାଇଥାନ୍ତି ଏବଂ ତାଙ୍କର ଶୁଭ ଦୃଷ୍ଟିରେ ଘରଟି ସୁଖ ସମୃଦ୍ଧିରେ ସମ୍ପୂର୍ଣ୍ଣ ହୁଏ। ତୁଳସୀ ବୃକ୍ଷରେ 33 କୋଟି ଦେବତା ଅବସ୍ଥାନ କରିଥାନ୍ତି ବୋଲି ହିନ୍ଦୁ ଧର୍ମରେ ବିଶ୍ୱାସ ରହିଛି ଏବଂ ଏହା ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ ଅଟନ୍ତି। ମା ତୁଳସୀଙ୍କ ବିନା ଭଗବାନ ବିଷ୍ଣୁଙ୍କର ପୂଜା ଅସମ୍ପୂର୍ଣ୍ଣ ଥାଏ। ଆମେ ଓଡ଼ିଆ ଏହି ତୁଳସୀ ଚଉରା ମୂଳେ ଅନେକ ପୂଜା ପର୍ବ ମଧ୍ୟ କରିଥାଉ। ତା ମଧ୍ୟରୁ ଜହ୍ନି ଓଷା ଅନ୍ୟତମ। ଏହି ଭିଡ଼ିଓଟି ଯାହା ଆପଣ ଦେଖୁଛନ୍ତି, ଏହା ଜହ୍ନି ଓଷାର ପୂର୍ବଦିନର ଭିଡ଼ିଓ। ଏଥିରେ ବୋଉ ଚଉରା ସଜ କରୁଛି। ପ୍ରଥମେ ଚଉରା ମୂଳରେ ଲାଗିଥିବା ଶିଉଳି ଏବଂ ମାଟିକୁ ସେ ସଫା କରିଦେଇଛି। ମା ବୃନ୍ଦାବତୀ ମହାସତୀ। ତାଙ୍କୁ ଶଙ୍ଖା, ସିନ୍ଦୁର, ଚନ୍ଦନ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତେଣୁ ଚୂନ ଲିପିବା ପରେ ମାଆଙ୍କୁ ସିନ୍ଦୁର, ଚନ୍ଦନ, ଶଙ୍ଖା ଓ କୁଞ୍ଚ ଦେଇ ଭଲ ଭାବେ ସଜେଇ ଦେବା। ମା ହେଉଛନ୍ତି ଭବ ଦୁଃଖ ନିବାରିଣୀ, ନାନା ରୋଗ ବିନାଶିନୀ। ସେ ବିଷ୍ଣୁ ମୋହିନୀ, ପାତକ ଧ୍ୱଂସକାରିଣୀ। ମାଙ୍କ ମହିମା ଯେତେ କହୁଥିଲେ ମଧ୍ୟ ସରିବନି। ଏଇ ଛୋଟିଆ ଭିଡ଼ିଓଟିରେ ମାଙ୍କର ମହିମା ବାନ୍ଧି ରଖିବା ଅତ୍ୟନ୍ତ କଷ୍ଟକର ବ୍ୟାପାର। ତଥାପି ମୁଁ ଚେଷ୍ଟା କରିବି, ଯେତିକି ମାଙ୍କ ବିଷୟରେ ଆପଣଙ୍କୁ ବର୍ଣ୍ଣନା କରିପାରିବି, ତାହା କରିବାକୁ ଚେଷ୍ଟା କରିବି। ତୁଳସୀ ମାହାତ୍ମ୍ୟରେ ବର୍ଣ୍ଣିତ ଅଛି, ସତ୍ୟ ସତ୍ୟ ସ୍ୱରୂପା ଚ ସତ୍ୟ ପ୍ରଜ୍ଞା ତପସ୍ୱିନୀ, ବିପତ୍ତି ନାଶିନୀ ଭବ୍ୟା ଭାଗ୍ୟଦା ଭାଗ୍ୟଦାୟିନୀ। ମା ବୃନ୍ଦାବତୀ ସ୍ୱୟଂ ସତ୍ୟ ସ୍ୱରୂପା। ସେ ସୌଭାଗ୍ୟଦାୟିନୀ ଓ ମୋକ୍ଷ ପ୍ରଦାୟିନୀ। ମା ସ୍ୱୟଂ ଲକ୍ଷ୍ମୀ ସ୍ୱରୂପା। ତେଣୁ ପ୍ରତ୍ୟେକ ଓଡ଼ିଆଣୀ ସକାଳୁ ସ୍ନାନାଦି ନିତ୍ୟକର୍ମ ସାରି ସର୍ବପ୍ରଥମେ ମାଙ୍କ ପୂଜା କରିଥାନ୍ତି ଏବଂ ସୌଭାଗ୍ୟ ପ୍ରାପ୍ତି ନିମନ୍ତେ ପ୍ରାର୍ଥନା କରିଥାନ୍ତି। ତୁଳସୀ ବୃକ୍ଷ ଯେଉଁ ସ୍ଥାନରେ ରହିଥାଏ, ସେହି ସ୍ଥାନର ମାଟି, ପାଣି, ପବନ ଏବଂ ଆଖପାଖରେ ଥିବା ସମସ୍ତ ପଦାର୍ଥ ମଧ୍ୟ ପବିତ୍ର ହୋଇଥାଏ। ଯେପରିକି ତୁଳସୀ ବୃକ୍ଷ ମୂଳର ମାଟି ଆମେ ପବିତ୍ର ବୋଲି ମାନୁ ଏବଂ ପ୍ରତ୍ୟେକ ଦିନ ସକାଳେ ପ୍ରାର୍ଥନା ପରେ, ତୁଳସୀ ଚଉରା ମୂଳେ ଅର୍ଘ୍ୟ ପ୍ରଦାନ ପରେ ଚଉରା ମୂଳର ମାଟି ନେଇ ମଥାରେ ଲଗାଇବା ଅତ୍ୟନ୍ତ ଶୁଭ ହୋଇଥାଏ। ତୁଳସୀ ବୃକ୍ଷର ପତ୍ର ମଧ୍ୟ ଦେଇ ବହିଯାଉଥିବା ପବନ ମଧ୍ୟ ଆମ ଶରୀରରେ ବାଜିଲେ ତାହା ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ଶରୀର ସୁସ୍ଥ ରହେ, ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ପାଏ, ଶରୀର ମନ ପ୍ରଫୁଲ୍ଲିତ ରହେ। ଏଇ ଯେଉଁ ଭିଡ଼ିଓଟି ଆପଣମାନେ ଦେଖୁଛନ୍ତି, ଏଥିରେ ଜହ୍ନି ଓଷାର ପୂର୍ବ ପ୍ରସ୍ତୁତି ଚାଲୁଅଛି। ଜହ୍ନି ଓଷା ଆଶ୍ୱିନ ମାସରେ ପଡ଼ିଥାଏ। ଏହି ପର୍ବ ଓଡ଼ିଶାର ଏକ ପାରମ୍ପରିକ ପର୍ବ ଅଟେ। ଗାଁ ଗହଳିରେ ଝିଅ ବୋହୂମାନେ ଖୁବ୍ ଆନନ୍ଦ ଉଲ୍ଲାସରେ ଏକମେଳ ହୋଇ ତୁଳସୀ ଚଉରା ମୂଳରେ ଏହି ପୂଜା କରିଥାନ୍ତି। ଜହ୍ନି ଓଷା ବହିରେ ମଧ୍ୟ ମାଆଙ୍କ ମହିମା ବର୍ଣ୍ଣିତ ହୋଇଛି। ଜହ୍ନି ଓଷାର ବିଧିବିଧାନ ଓ ମାହାତ୍ମ୍ୟ ମୁଁ ଆଉ ଏକ ଭିଡ଼ିଓରେ ଆପଣମାନଙ୍କ ସାମ୍ନାକୁ ଆଣିବାକୁ ଚେଷ୍ଟା କରିବି। ଉତ୍କର୍ଷ କଳାର ଦେଶ ଆମର ଏଇ ପ୍ରିୟ ଉତ୍କଳ। ଖାଲି କଳା ନୁହେଁ, ଉତ୍କଳର ସଂସ୍କୃତି ଓ ପରମ୍ପରା ମଧ୍ୟ ସେତିକି ଉଚ୍ଚକୋଟୀର। ନିଜକୁ ଉତ୍କଳୀୟ ବୋଲି କହି ଆମେ ଗର୍ବ ଅନୁଭବ କରିବା ଉଚିତ। ଯେଉଁ ଉତ୍କଳର ରାଜା ସ୍ୱୟଂ ନାରାୟଣ, ତାଙ୍କରି ସନ୍ତାନ ଆମେ, ତାଙ୍କୁ ନେଇ ଗର୍ବ କରିବା, ଏଇ ସଂସ୍କୃତି ସହିତ ଆଗକୁ ବଢ଼ିବା। ଆଶା କରୁଛି ମୋର ଏଇ ଛୋଟିଆ ପ୍ରୟାସଟି କିଞ୍ଚିତ ମାତ୍ରାରେ ସଫଳ ହୋଇଥିବ। ଯଦି କିଛି ଭୁଲ ରହିଥାଏ, ସାନ ଭାବି କ୍ଷମା କରିବେ ଏବଂ ଆପଣଙ୍କର ସୁଚିନ୍ତିତ ମତାମତ କମେଣ୍ଟ ସେକ୍ସନରେ ପ୍ରଦାନ କରିବେ। ଆଜି ଏତିକିରେ ଏହି ଭିଡ଼ିଓଟି ସମାପ୍ତ କରିବା। ଜୟ ଜଗନ୍ନାଥ।